ଚାଲନ୍ତୁ ଆଜି ଅମୃତଭଣ୍ଡାର ଗୋଟେ ଟେଷ୍ଟି ରେସିପି ବନେଇବା। ସେଥିପାଇଁ ପ୍ରଥମେ ମୁଗ ଡାଲି ନେଇ ଭଲରେ ଭାଜିଦେବା, ତାକୁ ଧୋଇ 10 ମିନିଟ୍ ବତୁରିବା ପାଇଁ ଛାଡ଼ିଦେବା। ଆଉ ଗୋଟେ ପଟେ ଅଏଲ୍ ନେଇ ସେଥିରେ ଅମୃତଭଣ୍ଡା ଆଳୁକୁ ଆଡ଼୍ କରି ଲୁଣ ହଳଦୀ ଦେଇ ଭଲରେ ଭାଜିଦେବା 10 ମିନିଟ୍। ଆଉ ସେଇଟା ହେଇସାରିଲା ପରେ ଅଏଲ୍ରେ ସବୁ ଗୋଟା ମସଲାକୁ ଆଡ଼୍ କରିଦେବା, ଯେଉଁଟା ସ୍କ୍ରିନ୍ରେ ଆପଣମାନେ ଦେଖିଲେ। ଆଉ ତାପରେ ଲଙ୍କା ଗୁଣ୍ଡ ଆଉ ଅଦା ରସୁଣ ଛେଚାକୁ ମଧ୍ୟ ଦେଇ ଭଲରେ ଫ୍ରାଏ କରି ପିଆଜକୁ ଆଡ଼୍ କରିବା। ପିଆଜ ହେଇସାରିଲା ପରେ ଟମାଟୋ ଆଉ ଟମାଟୋରେ ପୁଣି ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣକୁ ଆଡ଼୍ କରିକି ତାକୁ ଭଲରେ କଷିଦେବା। କଷି ହେଇସାରିଲା ପରେ ବତୁରିକି ଥିବା ମୁଗ ଡାଲିକୁ ଆଡ଼୍ କରିକି ଭଲରେ ଘାଣ୍ଟିକି 2 ରୁ 3 ମିନିଟ୍ ତାକୁ କଭର୍ କରିକି କୁକ୍ କରିବା। ତାପରେ ସେଇଥିରେ ଆମେ ଅମୃତଭଣ୍ଡା ଆଳୁ ଯେଉଁଟା ଭାଜିକି ରଖିଥିଲେ ଆଡ଼୍ କରିକି ଜରୁରୀ ପାଣି ଆଉ ଲୁଣକୁ ଆଡ଼୍ କରିକି କଭର୍ କରିକି 15 ମିନିଟ୍ କୁକ୍ କରିଦେବା। ରେଡ଼ି ହେଇଯିବ ଅମୃତଭଣ୍ଡାର ଏଇ ଟେଷ୍ଟି ରେସିପି।